ସେ ଜନ୍ମଦିଏ ଆଗରେ ଏଡ଼େ ବଢ଼ୁଥିବା ମାଟିର ମଣିଷ ଦେଶ ପାଇଁ ଜୀବନ ଦେଉଥିବା ଅଗଣିତ ମହାପୁରୁଷଙ୍କୁ ତା ଛାତିରେ ପାଦ ଦେଇ ଆମେ ସାହିତ୍ୟର ତାର ଲୌହ আমার ফটো ফটো দান হইবে ক্যামেরা ତାର করছি ନାଁ ଥାଏ ନାଁ ଥାଏ ସବୁରୁ ସମାଜରେ ଏକ ବଡ଼ ସାଧାରଣ ଘଟଣା ସବୁ ଖୁବ୍ ସାଧାରଣ ଭାବେ ଘଟିଯାଏ ତାହାପରେ ଅମୂଲ୍ୟ ସେ ଅନୁଭବ ଅମ୍ଳାନ ସେ ଅନୁଭୂତି ଗାନ୍ଧୀ ମା ସାଜି ଜନ୍ମ ଦେଇଛି ଏ ମାଟିର ସାହିତ୍ୟ ଲୋକକଳା ସାହିତ୍ୟ ସଭ୍ୟତା ଆଉ ସଂସ୍କୃତିକୁ फोन आए थे